ଭାଇ ଯେ କୌଣସି ନେ ଯଦି କିଛି ସମସ୍ୟା ରହୁଥିଲା ଜିଲ୍ଲାରେ ଧରୁ କେନ୍ ବ୍ଲକ ଡିଷ୍ଟର୍ବାନ୍ସ ସବୁ ସମାଧାନ କଲା ଭଳିଆ ଛୁଟିଆ ମିଟିଂ କରାହେଇଛେ କିନ୍ତୁ ଆଜି ପହଲା ଥର ଲାଗି ଆପଣ ଷ୍ଟେଜ୍କେ ଆଇବାର ପଡ଼ିଲା ଆଉ ନିହାତି ଭାଇମାନେ ଖୁସି ଲାଗ୍ଲା ଆଉ ଆଉ ଗୋଟେ ଜିନିଷ ଧନ୍ୟବାଦ ଦେବି ଭାଇ ଯେନ୍ତୁ ଖରା ହେଉଥିଲା ବାହାରିଲା ବେଳେ ମୁଁ ତ ଆଜି ମାନେ ଏଇଟା ଯେ 20-22 କିଲୋମିଟର ଗଲାଣି ଜୀବନ ଗଲାଣି ବୋଲିଥିଲି ମାନେ ଯାହା ହଉ ଭଗବାନ ବି ଦୟା କଲେ ଛାଇ ବି କରିଦେଲେ ଆଉ ସେ ଆପଣମାନଙ୍କର ଜୋଶର ଆଗରେ ଭାବମା ଯେ ସେ ସୂର୍ଯ୍ୟର ତାତି ବି ମାନେ ଯେନ୍ତାକି ନର୍ମି ଗଲା ଆପଣଙ୍କ ଜୋଶ ଥିଲା ନା ଖରା ହେଲେ ବି ଚାଲ ଛୁଟମା ମାନେ ଏଇ ହିସାବ କିତାବରୁ ବର୍ତ୍ତମାନ ଆମର ଆପଣମାନେ ତ ଜାଣିଛନ୍ ସରକାରଙ୍କର 3 ମାସ ପ୍ରତିଶ୍ରୁତି ପରେ ଆମେ ଓହରିଥିଲା ରାଲିରୁ ଆମକୁ ବର୍ତ୍ତମାନ ଏତିକି କିଛି କରିବାର ଅଛେ ଯେ ଆମେ ଆଉ ମାତ୍ର 15 ଦିନ ଅଛେ ଗୋଟେ ଆଶା କରିକି ଡ୍ରାଇଭର ସମାଜ ବସିଛେ ସରକାର କାଣା କରିବେ ତାଙ୍କର ଉପରେ ନିର୍ଭର ଯେହେତୁ 2.5 ମାସ ସରିଗଲାନ ଆଉ ମାତ୍ର 15 ଦିନ ରହିଲା ମାନେ ଶେଷ ତାରିଖ ଯେନ୍ତାକି ଆମର ମୁଖ୍ୟ ଶାସନ ସଚିବ ଲିଖିତ ଆକାରରେ ଆମକୁ ଦେଇଥିଲେ ତ ମାତ୍ର ଆଉ 15 ଦିନ ରହିଲା ତ 2.5 ମାସ ପର୍ଯ୍ୟନ୍ତ ତ କିଛି ନାଇଁ ହେଇପାରବାର ତାଲି ଦେଖମା ସରକାରଙ୍କୁ କିଛି ମାନେ ଆମର ଲାଗି କିଛି ବ୍ୟବସ୍ଥା କରିଛନ୍ କି ଖାଲି ଠକୁଛନ୍ ଯେ କି ଫିର୍ ମିଲ୍ବା ତାରିଖ ଯେ ତ ଭାଇମାନେ ନିହାତି ଏଇଟା କହିମା ଯେ